ଆସନ୍ତୁ ଶୁଣିବା ଗଳ୍ପ ମଧ୍ୟାହ୍ନର ଛାଇ। ଗାଳ୍ପିକ ଲଳିତ ମୋହନ ମିଶ୍ର। ଆସନ୍ତୁ ଶୁଣିବା ଗଳ୍ପ ମଧ୍ୟାହ୍ନର ଛାଇ। ଏଥର ପରୀକ୍ଷା ଫଳ ଭଲ ହୋଇଛି। ପୂର୍ବବର୍ଷଗୁଡ଼ିକ ତୁଳନାରେ A1 A2ରେ ବେଶୀ ପିଲା ପାସ୍ କରିଛନ୍ତି। ସରକାରଙ୍କ ତରଫରୁ ଉତ୍ତମ ବିଦ୍ୟାଳୟ ଏବଂ ଉତ୍ତମ ଛାତ୍ରକୁ ନେଇ ପୁରସ୍କୃତ କରାଯାଉଛି। ସେଥିପାଇଁ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଭିଡ଼। ତପନ ପ୍ରଧାନ ଶିକ୍ଷକ ଭାବରେ ପ୍ରମୋସନ୍ ପାଇବାରେ ଏହା ଭିତରେ 5 ବର୍ଷ ବିତିଗଲାଣି। କେବେ ହେଲେ ମଧ୍ୟ ସର୍ଗିଫୁଲରେ ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କୃତ ହେବାର ସୌଭାଗ୍ୟ ଅର୍ଜନ କରିନଥିଲେ। ଏଥରର ପରିଶ୍ରମର ଫଳ। ନୂଆ ନୂଆ ଲାଗୁଥାଏ ପରିବେଶ। ଅଫିସରଙ୍କ ଆତଯାତ। କେତେ ଜିଲ୍ଲାର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି। କିଏ ବା କାହାକୁ ଏତେ ଜାଣିଛନ୍ତି? ଏ ବିଭାଗରେ ଚାକିରି କଲାଠାରୁ ସଦାସର୍ବଦା ବିଭିନ୍ନ ସମସ୍ୟା ଦେଇ ଗତି କରିବାକୁ ପଡ଼ୁଛି। ସମସ୍ୟାଗୁଡ଼ିକ ଦେହରେ ଯେପରି ଭେଦିଗଲାଣି। ସବୁ କାର୍ଯ୍ୟକୁ ଅତି ଦକ୍ଷତାର ସହିତ ଚତୁରତାର ସହିତ ସମ୍ପାଦନ କରି ଆଜି ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ସମସ୍ତଙ୍କୁ ସାଥିରେ ନେଇ ଚାଲିବା କଷ୍ଟକର ହେଲେ ମଧ୍ୟ ଚାଲିବାକୁ ପଡ଼ୁଛି। କାହାକୁ ଅଣଦେଖା କରି ହେଉନାହିଁ। ସହକାରୀ ଶିକ୍ଷକରୁ ଆଜି ପ୍ରଧାନ ଶିକ୍ଷକ। କିଛି ଭଲ କାମ କରିଥିବାରୁ ସରକାରଙ୍କ ପୁରସ୍କୃତ ପ୍ରକ୍ରିୟାରେ ଭାଗିଦାରୀ। ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଗ୍ୟାଲେରୀରେ ବସାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ ସ୍ୱତନ୍ତ୍ର। ଅଧିକ ସଂଖ୍ୟାରେ ଉନ୍ନତ ଛାତ୍ରଛାତ୍ରୀ ପାସ୍ କରିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କ୍ରମିକ ନମ୍ବରରେ ବସାଯାଇଛି। ମନ୍ତ୍ରୀ ଆସିଲେ ପୁରସ୍କୃତ କରିବେ। ମଞ୍ଚ ଉପରକୁ ଡାକୁ ଡାକୁ ଯେମିତି ଯିବାକୁ ହେବ ସେହିଭଳି ସଜାଯାଇଛି। ସମସ୍ତେ ଯେ ଯାହାର ଆସନରେ ବିରାଜମାନ। ହଠାତ୍ ତପନ ବାବୁଙ୍କର ନଜର ପଡ଼ିଲା ତନୁଜାଙ୍କ ଉପରେ। ବୟସର ଅପରାହ୍ନରେ ତପନ ବାବୁ ଯଦିଓ ଅନ୍ୟମାନଙ୍କ ତୁଳନାରେ କମ୍ ବୟସ ପରି ଜଣାଯାଉଛନ୍ତି, ତଥାପି ଜୀବନର ମୋହ ମାୟା ଓ ସେତେବେଳର ସୁନ୍ଦରତା ଆଉ ନାହିଁ। ଜୀବନର ଗାଡ଼ି ଚାଲିଛି ତ ଚାଲିଛି। ଗାଡ଼ି କେତେବେଳେ ଅଟକିଯିବ କିଏ କହିପାରିବ? ଏକା ଏକା ଜୀବନକୁ କାଟିଦେଲେ ତପନ। ମନେ ପଡ଼େ ସେଦିନର କଥା। ନୂଆ ନୂଆ ବିଦ୍ୟାଳୟରେ ଜଏନ୍ କରିଥାନ୍ତି। ବୟସ ସେତେବେଳକୁ 25 କି 26 ହେବ। ମନରେ ନୂତନ ଉତ୍ସାହ ଉଦ୍ଦୀପନା। କାର୍ଯ୍ୟ କରିବା ପାଠ ପଢ଼ାଇବା ସବୁଥିରେ ପାରଦର୍ଶିତା ତାଙ୍କର। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ MA ପାସ୍ କରିଛନ୍ତି ଏବଂ ଏହାପରେ କଟକରୁ B.Ed କରି ବିଭାଗ ତରଫରୁ ପୋଷ୍ଟିଂ ପାଇଛନ୍ତି। ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଉନ୍ନତି ପାଇଁ ତପନ ବଦ୍ଧପରିକର। ସକାଳ ସନ୍ଧ୍ୟା ଫ୍ରି କୋଚିଂ କରନ୍ତି। ବିଦ୍ୟାଳୟ ସମୟରେ ଦିଆଯାଇଥିବା ବିଷୟ ନିୟମିତ ପଢ଼ାନ୍ତି। ତତ୍ସଙ୍ଗେ ସଙ୍ଗେ କୌଣସି ଶିକ୍ଷକ ଅନୁପସ୍ଥିତ ଥିଲେ, ଶ୍ରେଣୀଗୃହ ଫାଙ୍କା ଥିଲେ ତାଙ୍କର ବିଷୟ ମଧ୍ୟ ପଢ଼ାନ୍ତି। ଅଳ୍ପ ଦିନ ମଧ୍ୟରେ ସମସ୍ତଙ୍କର ଆଦରର ପାତ୍ର ହୋଇଥିଲେ ତପନ। ଯୁବ ସୁଲଭ ଉଦ୍ଦାମତା, କାର୍ଯ୍ୟ କରିବାର ଦକ୍ଷତା ଅନ୍ୟମାନଙ୍କ ଠାରୁ ଭିନ୍ନ। ସମସ୍ତେ ତାଙ୍କୁ ଭାରି ଭଲ ପାଆନ୍ତି, ପ୍ରଶଂସା କରନ୍ତି। ଗୋରା ତକ୍ ତକ୍ ସୁନ୍ଦର ଚେହେରା, ମୁଖମଣ୍ଡଳରୁ ପ୍ରସନ୍ନତା ସଦାସର୍ବଦା ପ୍ରତୀତ ହୁଏ। କଥାରେ କାର୍ଯ୍ୟରେ ସମସ୍ତଙ୍କର ସେ ମନ ମୋହି ନିଅନ୍ତି। କିଛି ଦିନ ପରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ ଯୋଗ ଦିଅନ୍ତି ତନୁଜା। ବୟସ କହିବାକୁ ଗଲେ ଏଇ 22 କି 23 ହେବ। ସଦ୍ୟ B.Ed ପାସ୍ କରି ଚାକିରିରେ ଯୋଗ ଦେଇଛନ୍ତି। ତପନ ବାବୁଙ୍କ ପାଖ କ୍ୱାର୍ଟର ମିଳିଲା ତାଙ୍କୁ। ତପନଙ୍କର ବାପା ମା ଫୋନରେ ସଦାସର୍ବଦା କୁହନ୍ତି, ଦେଖିକରି ଚଳିବୁ, ଦୂର ଜାଗା। ସବୁ କଥା ବୁଝାଇ କୁହନ୍ତି। ଖାଇଲୁ କି? କ'ଣ ରୋଷେଇ କରିଥିଲୁ? ଆଜି କୁଆଡ଼େ ଯାଇଥିଲୁ? ଇତ୍ୟାଦି ଇତ୍ୟାଦି। ତନୁଜା ତପନଙ୍କର କାର୍ଯ୍ୟଶୈଳୀରେ ପ୍ରଭାବିତ ହୁଅନ୍ତି। ତପନଙ୍କ ମାପିଚୁପି କଥା କହିବା ଶୈଳୀ ତନୁଜାକୁ ଭାରି ଭଲ ଲାଗେ। ସେ ଏତେ କାହା ସହିତ ମିଶନ୍ତି ନାହିଁ। ତାଙ୍କର କାମ ଭଲ ତ ସେ ଭଲ। ବ୍ରାହ୍ମଣ ଘରର ପିଲା। ବାପା ପ୍ରାଇମେରୀ ଶିକ୍ଷକ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ।
ବହୁ ଦୂରରେ ଗୋଟିଏ ବୋଲି ପୁଅ ଚାକିରି କରିଥିବାରୁ ତାଙ୍କ ବାପା ମା ସଦା ଚିନ୍ତିତ। ତପନ ମଧ୍ୟ ଭାରି ସଂଯମୀ। ହେଲେ ପ୍ରେମ କେତେବେଳେ କାହା ସହିତ କେମିତି ହୋଇଯାଏ ତାହା ମଣିଷର ଆୟତ୍ତ ବାହାରେ। ଯୋଜନାବଦ୍ଧ ଭାବରେ ପ୍ରେମ କରାଯାଏ ନା, ବାସ୍ ତାହା ଆପେ ଆପେ ହୋଇଯାଏ। ଜୀବନ ଅଛି ତ ପ୍ରେମ ନିଶ୍ଚୟ ଅଛି।